ମାନେ ମୁଁ ଏତେ ପଚି ଯାଇଥିଲି ଯେ ମୋ ହଜବେଣ୍ଡ ଦିନେ କହିଲେ ଯେ ଖରାପ ଭାବିବୁନି, ଆଉ ପ୍ଲିଜ୍ ତୁ ଏପଟେ ଶୋ ମୁଁ ସେପଟେ ଶୋଇବି। ମୁଁ କହିଲି କ'ଣ ପାଇଁ ନା, ପୁରା ପଚା ଗ୍ୟାସ ହେଲାଣି। ସେଇଦିନ ହିଁ ମୁଁ ଅନୁମାନ କଲି ଯେ ଜୀବନଟା କେତେ କଷ୍ଟ। ଯେଉଁ ଦେହ ଯେଉଁ ଶରୀରକୁ ନେଇ ଆମେ ଗର୍ବ କରୁଛେ, ସୁନ୍ଦରତା ବୋଲି ଗର୍ବ କରୁଛେ, ସେ ଶରୀର ଆଜି ପଚା ଗନ୍ଧ ହେଲା। ଗୋଟେ ରାଜା ପରିକା ସୁନ୍ଦର ଚେହେରା ଗୋଟେ କ୍ୟାନ୍ସର ତାକୁ ଝିଞ୍ଜାଡ଼ି ଦେଲାଣି। ଆପଣମାନେ ଦେଖିପାରୁଥିବେ ତାଙ୍କ କଥା ବି ବୁଝିବା କଷ୍ଟ ହେଇଯାଉଛି। କ'ଣ କହିବି, ନିଜେ ଭୋଗିଛି, ବହୁତ କଷ୍ଟ ପାଇଛି। ଅନ୍ୟ କାହାକୁ ଆଉ ସେ କଷ୍ଟ ପାଇବାର ଦେଖିପାରିବିନି। ମାନେ ଟବାକୋ ସିଗରେଟ ଭୁଟକା ଖାଉଛନ୍ତି, ଛାଡ଼ି ଦିଅନ୍ତୁ, ନିଜ ଜୀବନକୁ ବିପଦରେ ପକାନ୍ତୁନି। ଟବାକୋ ଖାଇବା କି ସିଗାରେଟ୍ ଖାଇବା କି ପାନ ଖାଇବା, ଯଦି ସିଦ୍ଧାନ୍ତ ମହାପାତ୍ର ଏଗୁଡ଼ାକ କରୁଛନ୍ତି, ମୁଁ କହୁଛି କେବଳ ସୁଟିଂ ସେଟ୍ରେ ନୁହଁ, ଯେଉଁଠି ବି ଦେଖୁଛନ୍ତି ରାସ୍ତାଘାଟରେ ଯଦି କରୁଛନ୍ତି କରିଦେବି ବି। ଆଉ ସିଦ୍ଧାନ୍ତ ମହାପାତ୍ରକୁ 100 ସାଲ୍ୟୁଟ୍। ଭାଇ ଖାଇବନି ତ? ନାଇଁ ଭାଇ ଖାଇବିନି। ଖାଇବନି ଖାଇବନି ତ? ନା ହିଁ ଖାଇବିନି। ଛୋଟ ପିଲା ମୁହଁ ଆଉ ଭାଉଜ ମୁହଁ କ'ଣ ନେଇକି କହିଛ? ଦେଖିଥା ସେ ମାମୁଙ୍କ ମୁଁ ଫଟୋ ନେଇଯାଇଥିଲି। ତମ ଯୋଡ଼ି ପୁରା ସୁନ୍ଦର ହେଇଛି, ଏମିତି ଭଲ କାମ କରୁଛନ୍ତି। ସତ୍ୟକ ମିଶ୍ର ଯେଉଁଭଳି ଭାବରେ ଲୁହକୁ ଛାତିରେ ରଖି ସୋସାଇଟିକୁ ଗୋଟେ ମେସେଜ୍ ଦେଉଛନ୍ତି ଯେ ଯେଉଁ କଷ୍ଟ ମୁଁ ପାଇଛି ଆପଣମାନେ ପାଆନ୍ତୁନି। କ୍ୟାନ୍ସର ଆପଣ ବି ଭୋଗିଛନ୍ତି, ସିଏ ବି ଭୋଗିଛନ୍ତି, କେମିତି ଆପଣ ତାଙ୍କ କଷ୍ଟକୁ ଦେଖୁଛନ୍ତି ଆଉ ଆପଣଙ୍କ କଷ୍ଟକୁ କେମିତି କମ୍ପାରିଜନ୍ କରୁଛନ୍ତି, ମାନେ ଏଇ ଦୁଇ ଜଣଙ୍କ ଭିତରେ? ଯାହା କହିଲେ ଠିକ୍, ଯାହାକୁ କଷ୍ଟ ହୋଇଥିବ ଯିଏ ଅନୁଭବ କରିଥିବ, ଗୋଟେ ଅନୁଭବୀ ଅନୁଭବ କରିପାରିବ କାହାର କେତେ କଷ୍ଟ। ମୁଁ କହିଦେବି କ୍ୟାନ୍ସର ଗୋଟେ ବହୁତ ଯନ୍ତ୍ରଣା ଆପଣ ଫିଲ୍ କରିପାରିବେନି, କିନ୍ତୁ ଏଇ ଷ୍ଟେଜ୍ରେ ଯଦି ସାତ୍ୱିକ ବାବୁ ଏଇ ଭିଡ଼ିଓଟିକୁ ଦେଖୁଥିବେ ତାହେଲେ ସେ ନିଶ୍ଚୟ ଜାଣିପାରିବେ କ୍ୟାନ୍ସର ଯନ୍ତ୍ରଣା କ'ଣ, ତା'ର ଝଡ଼ଟା କ'ଣ। ମୁଁ କହିଛି ଆଜି ବି ମୋର ଗୋଟେ ଭିଡ଼ିଓରେ କହିଛି, ଆପଣମାନେ ଦେଖିବେ, ଗୋଟେ କେମୋର ଯନ୍ତ୍ରଣା କେହି ବି ନେଇପାରିବେନି, ଏତେ କଷ୍ଟ। ମୁଁ ସାତ୍ୱିକ ମିଶ୍ରଙ୍କର ଭିଡ଼ିଓ ଆଜି ହିଁ ଦେଖିଲି, ମୁଁ ତ ଚିହ୍ନି ପାରିଲିନି ପ୍ରକୃତରେ ସେ ଯେତେ କଷ୍ଟ ଆଉ ଯେତେ ଯନ୍ତ୍ରଣା ଭୋଗୁଛନ୍ତି ନା, ଯେମିତିକି ମୁଁ ଭୋଗିଛି ଆଉ ଭୋଗୁଛି ମଧ୍ୟ, ଦୁନିଆରେ ଏଇ ଯନ୍ତ୍ରଣା କାହା ପାଖରେ ବି ନଥିବ। କ୍ୟାନ୍ସର ବହୁତ ମାରାତ୍ମକ ଆଜ୍ଞା। ଯେତେବେଳେ ଆପଣ ବି ଇନିସିଆଲ ଷ୍ଟେଜ୍ରେ ଜାଣିଲେ କ୍ୟାନ୍ସର, ସେତେବେଳେ ଆପଣ ବି ମାନେ ଦୁନିଆ ସାମ୍ନାକୁ ଆସିବ କ'ଣ, ଆପଣଙ୍କ ଦୁନିଆ ଅନ୍ଧାର ହେଇଯାଇଥିବ ନା କ'ଣ? ସେ ସମୟ ତ ଭାବିଲେ ଏବେ ବି ରୁମ ଟାଙ୍କୁରି ଉଠେ, ସେତେବେଳେ ଲାଗେ କିଛି ଭାବିବାକୁ ଲାଗେ ପଡ଼ିନେ, ଲାଗେ ଯେ ମୋ ଆଗରେ ମୃତ୍ୟୁ ହିଁ ଛିଡ଼ା ହେଇଛି। କ୍ୟାନ୍ସର ମାନେ ମୃତ୍ୟୁ, ଟ୍ରିଟମେଣ୍ଟଟା କେବଳ କରାହେଉଛି ଛଟପଟ ହିଁ ନ ମରିବା ପାଇଁ ଆଉ କିଛି ଦିନ ଘୋଷାଡ଼ି ହେଇକି ଯିବା ପାଇଁ। କ୍ୟାନ୍ସରର ତ ମେଡ଼ିସିନ୍ ଆସିନି, କିନ୍ତୁ ଯେତିକି ଦିନ ଆମେ ବଞ୍ଚୁଛୁ ସଂଘର୍ଷର ସହିତ, ପ୍ରତ୍ୟେକ କ୍ୟାନ୍ସର ପେସେଣ୍ଟ ଏ ଦୁନିଆରେ ଏମିତି ମାନେ ଗୋଟେ କରାଯାଉ, ଏମିତି କରନ୍ତୁ ଯେମିତି କ୍ୟାନ୍ସର ପେସେଣ୍ଟକୁ ସବୁ ପ୍ରକାର ସୁବିଧା ଦିଆଯାଉ, କାରଣ ତା'ଠାରୁ ଯନ୍ତ୍ରଣା ଆଉ ଦୁନିଆରେ ନାହିଁ। ଆପଣମାନେ ନିଜେ ଦେଖୁଥିବେ ସାତ୍ୱିକ ମିଶ୍ର ଗୋଟେ ରାଜା, ରାଜା ପରିକା ତାଙ୍କ ଚେହେରା, ତାଙ୍କୁ ଦେଖିଲେ ଲାଲ ପଡ଼ିଯାଆନ୍ତି, ଗୋରା ହେଇକି ଗୋଟେ ହିରୋ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର, ମାନେ କେତେ ବଡ଼ ଆକ୍ଟର ସିଏ, କିନ୍ତୁ ତାଙ୍କ ଅବସ୍ଥା କ'ଣ ହେଇଛି, କାହା ପାଇଁ ହେଲା, କେବଳ ଏଇ କ୍ୟାନ୍ସର।
ସେ ଯେଉଁ ବାର୍ତ୍ତା ଦେଉଛନ୍ତି ଦୟାକରି ସମସ୍ତେ ଗ୍ରହଣ କରିବା ଉଚିତ, କାରଣ ଜଣେ ଭୋଗି ସାରିଲା ପରେ ସେ ଯେଉଁ ବାର୍ତ୍ତା ଦେଉଛି ସେଥିରେ କି 100% ସତ୍ୟତା ଅଛି, ସେଥିରେ କୌଣସି ମିଛ ନାହିଁ। ଯେ ପ୍ରତି ପ୍ୟାକେଟରେ ଆମେ ଦେଖୁ ପ୍ରତି ପ୍ୟାକେଟ ଟୋବାକୋ ପ୍ୟାକେଟ କୁହନ୍ତୁ ଯେକୌଣସି ପ୍ୟାକେଟରେ ତା ଉପରେ ଅତି ଭୟାନକ ଚିତ୍ର ଥାଏ। ମା ଆପଣ ବି ସେ ଚିତ୍ର ଦେଖିଥିବେ। ଏସବୁ ପରେ ବି ଲୋକମାନଙ୍କ ହାତ କେମିତି ଯାଏ ଖାଇବା ପାଇଁ? ସେ ତ ଲୋକ ବୁଝିପାରୁନାହାନ୍ତି, ମାନେ ଗୋଟେ ଏମିତି ଅବାଟରେ ଚାଲିଯାଇଛନ୍ତି ଯେଉଁଟାକି ସେ ଭାବୁଛନ୍ତି ଆରେ ଲୋକ ନ ଖାଇଲେ ବି ହେଉଛି, ଲୋକ ଖାଇଲେ ବି ହେଉଛି, ଠିକ୍ ଅଛି ଲୋକ ନ ଖାଇକି ହେଉଛି ଆମେ ଖାଇବାନି, କିନ୍ତୁ ଜାଣି ଜାଣି ୱେଲକମ୍ କାହିଁ କରିବା? କିନ୍ତୁ ଏଇଟା ଖାଇଲେ ମୋଷ୍ଟ ହେଉଛି, ବହୁତ ଲୋକ କହୁଛନ୍ତି ଆମେ ଖାଉଛୁ 20 ବର୍ଷ ହେଲାଣି ହେଇନି, ମେ ବି ତୁମ ଲକ୍ ହେଇନି କି କ'ଣ ମୁଁ କହିପାରୁନି, କିନ୍ତୁ ପ୍ରତ୍ୟେକ ପ୍ୟାକେଟରେ ଯାହା ଲେଖା ହେଉଛି ନିରାଟ ସତ, 100% 200% ଯେତେ ପରସେଣ୍ଟ ଆପଣ ଦେଖିବେ ନିରାଟ ସତ, ଟବାକୋ କଜେସ୍ କ୍ୟାନ୍ସର, ଏଇଟା ତ ନିରାଟ ସତ। ଆପଣ ଯେଉଁ ଜାଗାକୁ ଯାଆନ୍ତୁ ଏମିତି ହେଇଛି, ମୁଁ ଲୋକଙ୍କର ଦେଖିଛି ଗାଲ ଫୁଟିକି ବେକ ଫୁଟିକି ବି ପୂଜ ବାହାରୁଛି, ସେଇଟା କ'ଣ ପାଇଁ ହେଉଛି? କେବଳ ଜାକି ଜାକି ତମ୍ବାକୁ ଜାକୁଛନ୍ତି, ରାତି ରାତି ଜାକୁଛନ୍ତି, ଟିକେ ଟିକେ ଚୋବଉଛନ୍ତି, ସେଇଟା ହିଁ କଣା କରିଦେଉଛି। କେବଳ ସିନେମା ଲୋକ ହିଁ ନିଶାଗ୍ରସ୍ତ ହେଉଛନ୍ତି ବୋଲି ଆମେ କାହିଁକି ଜାଣିଲେ କୁହନ୍ତୁ? କାରଣ ସେମାନେ ହେଲେ ଆକ୍ଟର, ସେମାନେ ଘରେ ଘରେ ପରିଚିତ, ତ ତାଙ୍କର ଯଦି କିଛି ହେଉଛି ତ ଆମେ ଆଗ ଜାଣିପାରୁଛେ, କିନ୍ତୁ ଆମର ନର୍ମାଲ ଲାଇଫ୍କୁ ଗାଁ କନ୍ଦିରେ ଆପଣ ଯାଆନ୍ତୁ 50 କ'ଣ 100 କ'ଣ 500 କ୍ୟାନ୍ସର ପେସେଣ୍ଟ ବାହାରିବେ, କିନ୍ତୁ ତାଙ୍କୁ ଚିହ୍ନୁଛି କିଏ, ତାଙ୍କୁ ଜାଣୁଛି କିଏ? ଯେମିତି ବଣ ମଲ୍ଲି ବଣରେ ରହିଯାଏ ସେମିତି କ୍ୟାନ୍ସର ପେସେଣ୍ଟକୁ କିଏ ଖୋଜୁଛି? କିନ୍ତୁ ଏମାନେ ଗୋଟେ ରେପୁଟେଡ୍ ଲୋକ ବୋଲି ହେ ଅମୁକକୁ ହେଇଗଲା କି ହର ପଟ୍ଟନାୟକ ହେଇଗଲା କି ଆମର ଏବେ ସାତ୍ୱିକ ମିଶ୍ରକୁ ହେଇଗଲା, ଲୋକ ଜାଣିଛନ୍ତି, ତାଙ୍କ ପରିଚୟ ଦେବାକୁ ଦରକାର ନାହିଁ। କିନ୍ତୁ ଆମମାନଙ୍କୁ କିଏ ଜାଣିଥିଲେ? ହଁ ମୁଁ ୟୁଟ୍ୟୁବ୍ଟେ କଲି ମୋତେ କିଏ ଚିହ୍ନିଲେ, ନଚେତ ମୋତେ କିଏ ଚିହ୍ନୁଥିଲା ଯେ ମୋତେ କ୍ୟାନ୍ସର ହେଇଛି ବୋଲି କେତେ ଲୋକ ଜାଣିଥିବେ? ଏମିତି କେହି ପଡ଼ିଶା ଘର ଲୋକ ତ ଆଜିକାଲି ଜାଣିପାରୁନାହାନ୍ତି ଲୋକ ଏମିତି ଲୁଚଉଛନ୍ତି। ତେଣୁ ଖାଲି ଯେ ଆକ୍ଟର ଆକ୍ଟ୍ରେସ୍କୁ ହେଉଛି ତା ନୁହଁ, ହିନ୍ଦୀର ଆକ୍ଟର ଆକ୍ଟ୍ରେସ୍ ଦେଖନ୍ତୁ ସୋନାଲି ବେନ୍ଦ୍ରକୁ ହେଲା, ଆମର ୟୁବରାଜ ସିଂଙ୍କୁ ହେଲା, ଏମିତି କେତେ ମହିମା ଚୌଧୁରୀଠାରୁ ଆରମ୍ଭ କରି କେତେ ରିଷି କାପୁର ସମସ୍ତଙ୍କୁ ହେଇଛି, ଆମେ କାହିଁ ଜାଣିଲେ? ସେମାନେ ହେଲେ ରେପୁଟେଡ଼, ତ ଆମ ପରିକା ନର୍ମାଲ ଲୋକଙ୍କୁ କିଏ ପଚାରେ? ତ ସେଥିଲାଗି ଆମକୁ ହେଉଛି ଲୋକ ଜାଣିପାରୁନାହାନ୍ତି, ରେପୁଟେଡ଼ ଲୋକ ହେଲା ବେଳକୁ ଖେଳି ଯାଉଛି କଥାଟା। ବଲିଉଡ଼ ଆର୍ଟିଷ୍ଟ ଆମେ କହିବା ଅଜୟ ଦେବଗନ, ଶାହରୁଖ ଖାନ, ଏମାନେ ଗୋଟେ ଗୋଟେ ଟୋବାକୋ କମ୍ପାନୀର ଆଡ଼୍ କରୁଛନ୍ତି, ତ ସେଇମାନେ ଜାଣିଶୁଣିକି ଆମେ ଯାହାଙ୍କୁ ଆମେ ଆମର ଆଇଡ଼ିଆଲ ଭାବିଦେଉଛେ ସେମାନେ ହିଁ କାହିଁକି, ତାଙ୍କ ପାଖରେ କ'ଣ ପଇସାର ଅଭାବ ନହେଲେ ଅଧିକ ପଇସାର ଗୋଟେ ଲାଳସ ତାଙ୍କ ଭିତରେ ଆସିଯାଉଛି? ସେଇଟା ତ ମୁଁ ବି କେତେଥର ଭାବିଛି। ଦେଖନ୍ତୁ ଆମେ ଗୋଟେ ପିକ୍ଚର୍ ଯେତେବେଳେ ଦେଖିବାକୁ ଯାଉଛୁ, ଶାହରୁଖ ଖାନ୍ ହଉ, ଅଜୟ ଦେବଗନ ହଉ, ଯିଏ ବି ହଉ, ଯିଏ ଓଡ଼ିଆ ହଉ, ବଲିଉଡ଼ ହଉ, ଯିଏ ହଉ, ତ ଆମେ ତାଙ୍କୁ ଦେଖିଥିଲେ ତାଙ୍କ କ୍ୟାରେକ୍ଟର ଭିତରେ ଆମେ ପଶିଯାଉ ଯେ ଏଇ ହିରୋ ଏମିତି କଲା ମୁଁ ବି ଏମିତି କରିବି, ସିଏ ଏମିତି କଲା ମୁଁ କଲି। ଯେତେବେଳେ ସେମାନେ ଏର ଆଡ଼ଭର୍ଟାଇଜ୍ ଦେଉଛନ୍ତି, ଧର ଯେଉଁ କମ୍ପାନୀର ହଉ, ଯେଉଁ ଟବାକୋ ହଉ, ଯାହା ବି ହଉ ଆଡ଼ଭର୍ଟାଇଜ୍ ଦେଉଛନ୍ତି, ତ ଆମେ ଭାବୁ ଆରେ ମୋ ହିରୋ ତ ଖାଉଛି ମୁଁ କ'ଣ ନ ପାଇ ଖାଇବି, ତ ଏଇଟା ବହୁତ ଖରାପ। ଆଉ ଆପଣ ଯେଉଁ କହିଲେ ଯେ ପଇସାର ଲାଳସା, ମେ ବି ହେଇପାରେ ପଇସାର ଲାଳସା, ବିନା ପଇସାରେ ଆଜିକାଲି କିଏ କ'ଣ କରୁଛି, ତ ହେଇପାରେ ପଇସାର ଲାଳସା, କିନ୍ତୁ ଏଇ ଆଡ଼ଭର୍ଟାଇଜ୍ ଗୁଡ଼ା ଠିକ୍ ନୁହଁ। ଆଚ୍ଛା ମା, ଆପଣଙ୍କ ରୋଷେଇ ଘରେ ବି ଅଳେଇଚ ଥିବ, ଇଏ ସେ କମ୍ପାନୀର ଅଳେଇଚ ଆମେ କାହିଁ ଖାଇବୁ ଯେଉଁ କମ୍ପାନୀର ଟୋବାକୋ ଅଛି? ନାହିଁ କାହିଁକି, ଆମେ କାହିଁ ଅରିଜିନାଲ ନ ଖାଇବା? ଗୋଟେ ଗୁଜୁରାତି ଗୋଟେ ଅଳେଇଚ ଯଦି ଆମେ 5 ଟଙ୍କାର ଗୋଟେ ଖୋଳରେ କିଣିବା, ମାସେ ଖାଇପାରିବା ଗୋଟେ ଲେଖା ଦାନା, ତ ସେଗୁଡ଼ାକ ଭଲ ଆସୁଛି ବୋଲି କେମିତି ଜାଣିଲେ? ସେ ପୁଣି ପ୍ୟାକେଟରେ ଦାନା ହେଇକି ଆସୁଛି, ତା ଦେହରେ କିଛି ମିଶୁଛି, ସିଏ ବି କିଛି ପ୍ରୋବ୍ଲେମ୍ ହେଉଥିବ। ଆମେ ଯାହା ବି ଖାଉଛେ ଆଜିକାଲି ଖରାପ, ତେଣୁ ଆମେ ଯଦି ଗୋଟେ ଦାନା ଘରେ ଖାଇପାରିବା, ଆଡ଼୍ ଦେଖି କାହିଁ ଖାଇବା? ଆକ୍ଚୁଆଲି ସେଇଟା ଯିଏ ୟୁଜ୍ କରୁଥିବ ସେ କହୁ ଜାଣିପାରୁଥିବ, ଯେମିତି ଗୋଟେ ଗୋଲ୍ଡ କୋଟେଡ଼୍ର ଗୋଟେ ଗୁଜୁରାତି ଆସୁଛି, ସମସ୍ତେ ପାଟିରେ ପକାନ୍ତି, ଥଣ୍ଡା ଥଣ୍ଡା ଲାଗେ, ତ ଯିଏ ଖାଉଥିବ, ମୋ ପୁଅ ବେଳେବେଳେ ଆଣି ମୁଁ ପାଟିରେ ପକାଇଦିଏ, କିନ୍ତୁ ଯିଏ ଖାଉଥିବ ତା ସ୍ୱାଦ ଜାଣିଥିବ, କିନ୍ତୁ ଆକ୍ଚୁଆଲି ଅମୁକ ହିରୋ ଖାଉଛି ମାନେ ମୁଁ ଖାଇବି, ତ ସେ ଗୋଟେ ମାନେ ଚାର୍ମ, ସେ ଖାଉଛି ମୁଁ ଖାଇବି, ଯେ ଏଇଟା ଭୁଲ କଥା, ଯିଏ ଏଇଟା କିନ୍ତୁ ଭୁଲ କଥା, ଏଇଟା ଆମ ଦେହକୁ ଯୋଉଟା ଠିକ ସେଇଟା କରନ୍ତୁ। ଯେ ଆକ୍ଟର ତ ଅଳେଇଚ ଖାଉଛନ୍ତି, ଆମ ଲୋକ କ'ଣ ଅଳେଇଚ ଖାଉଛନ୍ତି? ନା ନା ସେମିତି କିଛି ନାହିଁ, ସିଏ ଯାହା ଖାଉଛନ୍ତି, ଆରେ ସେ ଯେଉଁ ପ୍ୟାକେଟଟା ଆସିଛି ସେଇଟା ଦୋକାନରୁ କିଣା, କାହିଁକି ନା ସେଇଟା ଅମୁକ ହିରୋ ଆଡ଼୍ କରିଥିଲେ, ତ ଏଇଟା ଭୁଲ କଥା, ଆମେ ଯୋଉଟା ଠିକ୍ ଭାବୁଛେ ସେଇଟା କରିବା, ସିଏ କହିଥିଲେ ଆମେ ଖାଇବା ସେଇଟା ଠିକ୍ ନୁହଁ। ଆମେ ଯଦି ଦୋକାନକୁ ଯାଇକି କୌଣସି କମ୍ପାନୀର ମାଗିବା,
ସେ ଆମକୁ ଅଳିଚ ପ୍ୟାକେଟ କି ଏମିତି କିଛି ମାଗୁଛି କହୁଛି କି ନା ନା ଡାଇରେକ୍ଟ ଟୋବାକୋ ପ୍ରଡକ୍ଟ ଧରଉଛି ଠିକ୍ ଠିକ୍ ସିଏ ଠିକ୍ କ'ଣ କରୁଛନ୍ତି କମ୍ପାନୀର ନାଁ ରହିଥିବା ବାଲା ଯେଉଁଗୁଡ଼ା ପ୍ୟାକେଟ୍ ଆସୁଛି ସେଗୁଡ଼ାକ ଦେଉଛନ୍ତି କିନ୍ତୁ ଆମେ ଯଦି ଯେ ଦୋକାନରେ ଅଳିଚ ଗୁଜୁରାତ ମାଗିବା ସେଇଟା ବି ଦେବେ ନା ଆମେ ତାହେଲେ କମ୍ପାନୀ ନାଁ ନ କହିକି ଏଥର ଡାଇରେକ୍ଟ ଅଳିଚ ଗୁଜୁରାତି ମାଗିବା ହଁ ନିଶ୍ଚୟ ସେଇଟା ହିଁ ଖାଇବା କଥା ଆଚ୍ଛା ଏଇ ଗରମ ମସଲା ଚିକେନ୍ ମସଲା ଏଗୁଡ଼ାକ ମୋତେ ଲାଗୁଛି ବୋଧେ ତାଠୁ ବେଶୀ ଭଲ ନା କ'ଣ ମୁଁ ତ ଗରମ ମସଲା ଚିକେନ୍ ମସଲା କେବେ ବି କିଣେନି ଯାହା କରେ ନିଜ ଘରେ କରେ ବାହାର ପ୍ରଡକ୍ଟ ଆମେ ୟୁଜ୍ କରୁନେ ଯେଉଁମାନେ ୟୁଜ୍ କରୁଥିବେ ସେ ଜାଣିପାରିବେ ଏବେ ଦୁଇ ଜଣ ଓଡ଼ିଆ ଆକ୍ଟର ବାବୁଶାନ ସମ୍ବିତ ସେ ଗୋଟେ ଟୋବାକୋ କମ୍ପାନୀରୁ ଆଡ୍ କରିଛନ୍ତି ଯେ ଲୋକମାନେ ତାଙ୍କୁ ଦୋଷ ଦେଉଛନ୍ତି ଯେ ତାଙ୍କର ଦୋଷ ମା କ'ଣ ଏଥିରେ ତାଙ୍କର ଏଥିରେ ଭୁଲ କ'ଣ ସେ ତ ଅଳିଚର ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି ତାଙ୍କୁ କିନ୍ତୁ ଲୋକମାନେ ଦୋଷ ଦେଉଛନ୍ତି ଯେ ଆପଣମାନେ କରୁଛନ୍ତି ନାଇଁ ନାଇଁ ଦୋଷ ଆଚ୍ଛା ଆମକୁ ଜଣେ କହିବ ପାଣିକି ଡେଇଁ ପଡ଼ା ଆମେ ଡେଇଁ ପଡ଼ିବା କି ତ ଆମେ ସିକ୍ୟୁର ଆମ ନିଜର ଦେଖିବାରେ ଏଇଠି ବହୁତ ପାଣି ଅଛି ମୁଁ ତାକୁ ତାର କାହିଁ ଡେଇଁବି ଯଦି ମୋର କିଛି ସେଥିରେ ସ୍ୱାର୍ଥ ଥିବ ମୁଁ ପାଣିକି ଡେଇଁଲେ ସେଠି ସୁନା ଅଛି କି ମାଛ ଅଛି ମୁଁ ଧରିକି ଆଣିବି ତାହେଲେ ମୁଁ ଡେଇଁବି ଯଦି ଅନ୍ୟ ଜଣେ କହିଲା ଡେଇଁ ପଡ଼ ଆଉ ମୁଁ ଡେଇଁ ପଡ଼ିଲି ମୋଠାରୁ ବୋକା ଆଉ କେହି ନାହିଁ ଏଇଟା ଏକଦମ ନିରାଟ ସତ ଅନ୍ୟ କଥାରେ ଏଇଟା ଖାଇବି ସେଇଟା ପିନ୍ଧିବି ସେଇଟା କରିବି ପାଣିକି ଡେଇଁବି କ'ଣ କି ଡ୍ରିଙ୍କସ୍ କରିବି ଏଇଟା ହେଉଛି ଅନ୍ୟର ଦୋଷ ନୁହେଁ ଏଇଟା ନିଜର ଦୁର୍ବଳତା ନିଜର ଦୋଷ ତାମାନେ ଆମେ କହିପାରିବା ଯେ ସବୁକିଛି ଦେଖି ଚାହିଁ ବାଛି ବିଚାରିକି ଆମେ କରିବାକୁ ପଡ଼ିବ ନିଶ୍ଚୟ ନିଜକୁ ଯେଉଁଟା ଠିକ୍ ସେଇଟା ଆପଣମାନଙ୍କ ପାଖରେ ଆଜିକାଲି ଗୁଗୁଲ୍ ଅଛି ଗୁଗୁଲ୍ରେ ସର୍ଚ୍ଚ କରି ଦେଖନ୍ତୁ କ'ଣ ଠିକ୍ କ'ଣ ଭୁଲ ତ ଆପଣମାନଙ୍କ ପାଇଁ ଯେଉଁଟା ଠିକ୍ ସେଇଟା କରନ୍ତୁ ନଚେତ୍ ମୁଁ ଆଜି ତ ନିଜେ ଗୋଟେ କ୍ୟାନ୍ସର୍ ପେସେଣ୍ଟ ହେଇକି ସାତ୍ୱିକ ମିଶ୍ରଙ୍କର ଦେଖିକି ମୋ ଆଖିରେ ଲୁହ ଆସିଗଲା ବର୍ଷେ ହେଲା ମୁଁ ତ 8 ବର୍ଷ ହେଲାଣି ଲଢ଼ୁଛି ସେ ବର୍ଷେ ହେଲା କେତେ ଯନ୍ତ୍ରଣାରେ ଅଛନ୍ତି ତ ଆପଣମାନେ ଯିଏ ବି ଟବାକୋ ହଉ ଯାହା ବି ମାଦକ ଦ୍ରବ୍ୟ ୟୁଜ୍ କରୁଛନ୍ତି ଦୟାକରି ମାନେ ସଜାଗ ହେଇଯାଆନ୍ତୁ ସତର୍କ ହେଇଯାଆନ୍ତୁ ଏଗୁଡ଼ାକୁ କେବେ ବି ଗ୍ରହଣ କରନ୍ତୁ ନାହିଁ ଆଉ ନର୍ମାଲି ଯଦି କିଛି ଗ୍ରହଣ ନ କରିକି କ୍ୟାନ୍ସର ହେଉଛି ତ ଏଇଟା ଆମ ଭାଗ୍ୟରେ ଅଛି ଯେମିତିକି ମୁଁ ଜୀବନରେ କିଛି ବି ୟୁଜ୍ କରିନି କିଛି ତ ମୋତେ କାହିଁ କ୍ୟାନ୍ସର ହେଲା ସେଇଟା ନାହିଁ ତାପରେ ମୁଁ କିଛି କରିନାହିଁ ମୋତେ ହେଲା ବୋଲି ଆମେ ମଦ କି ଆମେ ପୁଡ଼ିଆ ଗୁଟ୍କା ଖାଇକି କ୍ୟାନ୍ସରଟାକୁ କିଣିବା ଏଇଟା ହେଉଛି ବହୁତ ଖରାପ କଥା ଓକେ ଯେତେବେଳେ ଆମେ ଦେଖୁଛେ ଆମେ କହିପାରିବା ଯେ ସାତକୀ ମିଶ୍ର ହିଁ ଜଣେ ରିଏଲ୍ ହିରୋ ମାନେ ଏତେ ବଡ଼ ସଂଘର୍ଷ କରିକି ଆପଣ ମାନେ ସିଏ ଆସିଛନ୍ତି ସାତ୍ୱିକ ମିଶ୍ର ତ ରିଏଲ୍ ହିରୋ ରିଏଲ୍ ଫାଇଟର କେବଳ ସାତ୍ୱିକ ମିଶ୍ର ନୁହଁ ଏ ଦୁନିଆରେ ଯେତେ କ୍ୟାନ୍ସର ପେସେଣ୍ଟ ଅଛନ୍ତି ସମସ୍ତେ ଗୋଟେ ଗୋଟେ ଫାଇଟର ମାନେ ତାଙ୍କଠାରୁ ଯୋଦ୍ଧା ଏ ଦୁନିଆରେ କେହି ନାହାନ୍ତି ମୁଁ ବା କହିଲି ଗୋଟେ କେମୋ ଗୋଟେ ନର୍ମାଲ ଲୋକ ନେଇକି ଦେଖିଦେଉ ଯଦି ସମ୍ଭାଳି ପାରିବ ତାହେଲେ ମୁଁ ଜାଣିବି କିଏ ହିରୋ କାରଣ ମୁଁ 32 କେମୋ ନେଇଛି ଆଉ ସେ କେମୋର ଯନ୍ତ୍ରଣା ମୁଁ ଯେତିକି ଫେସ୍ କରିଛି ମୋ ପରିବାର ଲୋକ ବି ତା'ଠାରୁ ଅଧିକା ଫେସ୍ କରିଛନ୍ତି କେଉଁ ମୁହୂର୍ତ୍ତରେ ମୁଁ ମରିଯାଏ କେଉଁ ମୁହୂର୍ତ୍ତରେ ବଞ୍ଚେ କେହି ଜାଣିପାରନ୍ତିନି ତ ଫାଇଟର ଆଉ କିଏ ଗୋଟେ ଗୋଟେ କ୍ୟାନ୍ସର ପେସେଣ୍ଟଠାରୁ ଆଉ ଫାଇଟର କେହି ଏ ଦୁନିଆରେ ନାହାନ୍ତି ସମସ୍ତେ ସବୁ ରୋଗ ହେଉଛି କିନ୍ତୁ କ୍ୟାନ୍ସର ଯେଉଁ ବାଘ ଖାଇବା ଆଉ ଘୋଷାଡ଼ିବାରେ କେତେ ତଫାତ୍ ଥାଏ କ୍ୟାନ୍ସରଟା ହେଉଛି ବାଘ ଘୋଷାଡ଼ି ଘୋଷାଡ଼ି ଆମକୁ ଖାଉଛି ଗୋଟେ ପରିସ୍ଥିତି ଏମିତି ଥିଲା ଯେ ଆପଣଙ୍କ ସ୍ୱାମୀ ବି ଆପଣଙ୍କୁ କହିଥିଲେ ଯେ ଆମେ ଆଉ ତୋ ପାଖରେ ଶୋଇପାରିବୁନି ଦେହରୁ ଦୁର୍ଗନ୍ଧ ଆସୁଛି କ'ଣ ଥିଲା ହଁ ଯେତେବେଳେ ମୁଁ ରେଡିଏସନ୍ ପଡ଼ୁଥିଲା ତ ମୁଁ 22 ବିଛଣାରୁ ଉଠିପାରିନଥିଲି ମୋ ଦେହ ଯାକ ଘା ହେଇଯାଇଥିଲା ଏ ବେକ ପାଖରୁ ପେଟ ଯାଏ ବଡ଼ ବଡ଼ ଫୋଟୋ ଖାଇକି ଘା ହେଇଯାଇଥିଲା ଆଉ ଆମର ଏସି ନଥିଲା ତ ମୁଁ ଝରକା ପାଖରେ ଶୁଏ ମୋ ପାଖରେ ସାନ ପୁଅ ଶୁଏ ମୋ ହଜବେଣ୍ଡ ଏକୁରକୁ ଶୋଉଥିଲେ ମାନେ ମୁଁ ଏତେ ପଚିଯାଇଥିଲି ଯେ ମୋ ହଜବେଣ୍ଡ ଦିନେ କହିଲେ ଯେ ଖରାପ ଭାବିବୁନି ଆଉ ପ୍ଲିଜ୍ ତୁ ଏପଟେ ଶୋ ମୁଁ ସେପଟେ ଶୋଇବି ମୁଁ କହିଲି କ'ଣ ପାଇଁ ନା ପୁରା ପଚା ଗ୍ୟାସ୍ ହେଲାଣି ସେଇଦିନ ହିଁ ମୁଁ ଅନୁମାନ କଲି ଯେ ଜୀବନଟା କେତେ କଷ୍ଟ ଯେଉଁ ଦେହ ଯେଉଁ ଶରୀରକୁ ନେଇ ଆମେ ଗର୍ବ କରୁଛେ ସୁନ୍ଦରତା ବୋଲି ଗର୍ବ କରୁଛେ ସେ ଶରୀର ଆଜି ପଚା ଗନ୍ଧ ହେଲା ତ ମୁଁ ତାପର୍ଣ୍ଣ ମୋତେ ପୁଣି ଡକ୍ଟର ପାଖକୁ ନେଇଗଲେ ଏବଂ ଡକ୍ଟର କହିଲେ ଆର ମେଡ଼ିସିନ୍ କେବଳ ଥଣ୍ଡା ଟ୍ରିଟମେଣ୍ଟ ଆଇସ୍ ଟ୍ରିଟମେଣ୍ଟ ଆଇସ୍ ବୋଲି ବରଫ ପକାଇବା ନାହିଁ ଗାଁରେ ତ ସାଙ୍ଗେ ସାଙ୍ଗେ ମୋ ହଜବେଣ୍ଡ ଇନଷ୍ଟଲମେଣ୍ଟରେ ଗୋଟେ ଏସି ଆଣିଲେ ଏସି ଲାଗିଲା ଆଉ ପବନ ବାଜି ବାଜିକି ହିଁ ମୋର ଘା ଶୁଖିଲା ତା ମାନେ ଚିନ୍ତା କରନ୍ତୁ ମାନେ ମୋତେ ବେଡ୍ରୁମ୍ରୁ ବାଥରୁମ୍କୁ ଯିବା ପାଇଁ ଅଧଘଣ୍ଟା ଲାଗୁଥିଲା ଆଜ୍ଞା ଗୋଟେ ଲେଖା ପାଦ ପକାଇ ଚାଲୁଥିଲି ଖଣ୍ଡେ କପଡ଼ା ଘୋଡ଼ି ହେଇକି ଉଲଗ୍ନ ଅବସ୍ଥାରେ ରହିବାକୁ ପଡ଼ୁଥିଲା କାହିଁକି ନା କ୍ୟାନ୍ସର ହେଇଥିଲା ଆଉ ତା'ର ଯେଉଁ ଯନ୍ତ୍ରଣା କଷ୍ଟ ରେଡିଏସନ୍ କେମୋର
ସେଇଟା ଗୋଟେ କ୍ୟାନ୍ସର ପେସେଣ୍ଟ ହିଁ ଜାଣେ। ଆଚ୍ଛା ଏଇ ଘା ଗୁଡ଼ିକ କ'ଣ ମାନେ ଯୋଉ ହେଇଥିଲା ଆପଣଙ୍କର ମାନେ ବେକରୁ ଏମିତି ନେଇକି ତଳେ ହଁ ଇଣ୍ଟରନାଲି ବି ହେଇଥିଲା, ଗଳା ଭିତରେ କିଛି ଗିଳି ପାରିବନି, କେବଳ ଲିକ୍ୱିଡ଼ ଖାଇବ, ଆଉ ଉପର ଯାକ ବହୁତ ଘା ହେଇଥିଲା, ମାନେ ବଡ଼ ବଡ଼ ଫୋଟକା ଗୋଟେ ଲେଖା ଆଳୁ ସାଇଜ୍ର ହେଇଯିବ, ତାପରେ ସେଇଟା ଫାଟିକି ଯିବ ଆଉ ସେ ଜାଗାରେ ଘା ହେଇଯିବ, ପୋଡ଼ା ଘା ଯାହା ସେଇଆ ମାନେ ସେ ଅଟୋମେଟିକ୍ ହୁଏ ସବୁ। ହଁ ଅଟୋମେଟିକ୍ ପୁରା ଏ ମୁହଁ କଳା ପଡ଼ିଯିବ, ଗୋଟେ ସ୍କିନ୍ ପୁରା ଛାଡ଼ିଯିବ ବଡ଼ିରୁ, ନେକ୍ସଟ ଗୋଟେ ପୁନର୍ଜନ୍ମ ହୁଏ, କେମୋ ନେଲା ପରେ ଚୁଟି ଉଠି ପଡ଼ିକି ଚୁଟି ଉଠିବ, ନୂଆ ସ୍କିନ୍ ହେବ, ନୂଆ ଜିନିଷ ଦେହରେ ସବୁ ଲାଗିଲା, ତ ଗୋଟେ ପୁନର୍ଜନ୍ମ ହୁଏ, ସେ ପୁନର୍ଜନ୍ମଟାକୁ ଯିଏ ବଞ୍ଚିଲା ବଞ୍ଚିଲା, ନହେଲେ ତ ଯିଏ ଚାଲିଗଲା ଚାଲିଗଲା। ଆଚ୍ଛା ଠିକ୍ ଅଛି। ଅନେକ ଜଣ ଷ୍ଟାଇଲ୍ ମାରିକି ଗୁଟୁଆ ଖାଆନ୍ତି, ସେମାନଙ୍କୁ ସାତ୍ୱିକ ମିଶ୍ରଙ୍କ ଠାରୁ କ'ଣ ଶିକ୍ଷା ଦରକାର? ଯେଉଁମାନେ ବି ଖାଉଛନ୍ତି ଥରେ ଯାଇକି ସାତ୍ୱିକ ମିଶ୍ର କି ବା ୟୁଟ୍ୟୁବରେ ଯେଉଁଠି ବି ଭିଡ଼ିଓ ଆସୁଛି ତାକୁ ଥରେ ଦେଖନ୍ତୁ, ଗୋଟେ ରାଜା ପରିକା ସୁନ୍ଦର ଚେହେରା ଗୋଟେ କ୍ୟାନ୍ସର ତାକୁ ଝିଞ୍ଜାଡ଼ି ଦେଲାଣି, ଆପଣମାନେ ଦେଖିପାରୁଥିବେ, ତାଙ୍କ କଥା ବି ବୁଝିବା କଷ୍ଟ ହୋଇଯାଉଛି। ଆପଣମାନେ ଦେଖନ୍ତୁ ଯେଉଁମାନଙ୍କର ଜିଭରେ ହେଉଛି ନା, ମୋତେ ଜଣେ ଆସିଥିଲେ ଲୟାର ଦେଖିବାକୁ, ତାଙ୍କ ଜିଭରେ ହେଇଯାଇଛି, ମୋତେ ଏତେ ଦୁଃଖ ଲାଗୁଛି, ମୋତେ ଦେଖିବାକୁ ଆସିଥିଲେ ଆଉ ଆମେ ଦୁଇ ଜଣ ଏକା ସାଙ୍ଗରେ ଟ୍ରିଟମେଣ୍ଟ ହେଲୁ, ଏବେ ସେ କଥା ତାଙ୍କ କଥା ବୁଝିପାରୁନୁ ଆମେ, ତ ଚିନ୍ତା କରନ୍ତୁ ଯେ ସାତ୍ୱିକ ମିଶ୍ର ପରିକା ଲୋକ ଏ ଅବସ୍ଥାରେ ଆସୁଛନ୍ତି ତାହେଲେ ଅନ୍ୟମାନଙ୍କର ଅବସ୍ଥା କ'ଣ ହେବ, ତେଣୁ ଜମା ଏସବୁ ଲାଇନ୍କେ ଯାଆନ୍ତୁନି। ମୁଁ ବି ଦେଖିଛି 90% ଯେଉଁମାନେ ଖାଉଛନ୍ତି ସେମାନଙ୍କୁ ବେଶୀ ହେଇଛି, ଆଉ 10% ଯେଉଁମାନେ ନ ଖାଉଛନ୍ତି କିଛି ବଡ଼ିର ଇନବାଲାନ୍ସ ଯାକୁ ହରମୋନ୍ ଇନବାଲାନ୍ସରୁ ହେଉଥିବ ସେଇଟା ଅଲଗା କଥା, କିନ୍ତୁ ଟବାକୋ କଜସ୍ କ୍ୟାନ୍ସରଟା ହିଁ ରିଅଲ। ମା କେତେ ଧନ୍ୟବାଦ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେବେ, କାହିଁକିନା ସେ ଯେତେବେଳେ ସୁଟିଂକି ଯାଆନ୍ତି ସେଟ୍ ଉପରେ ଯିଏ ବି ଗୁଟ୍କା ଖାଉଥାଏ କିମ୍ବା ସିଗାରେଟ୍ ଖାଉଥାଏ ତାକୁ ଛଡ଼େଇକି ଫୋପାଡ଼ି ଦିଅନ୍ତି, ଏମିତି କିଛିଟା ଭିଡ଼ିଓ ଅଛି ଯିଏକି ଗୁଟ୍କା ଛଡ଼େଇକି ସେ ବୋର୍ଡ଼ରେ ମକ୍ଚି ଦିଅନ୍ତି, ଜଣେ ଷ୍ଟ୍ରିକ୍ଟଲି ମନା କରନ୍ତି ସମସ୍ତେ, ତାଙ୍କ ପାଇଁ ମାଆଙ୍କଠୁ କ'ଣ ମେସେଜ୍ ରହିବ ସିଦ୍ଧାନ୍ତ ମହାପାତ୍ରଙ୍କ ପାଇଁ? ଆକ୍ଚୁଆଲି ମୁଁ ବି ତାଙ୍କର ବହୁତ ବଡ଼ ଫ୍ୟାନ୍ ସିଦ୍ଧାନ୍ତ ମହାପାତ୍ରଙ୍କର, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଯେଉଁଟା କରୁଛନ୍ତି ବୋଧେ କୋଟିକରେ ଗୋଟିଏ, ଏମିତି କରିବା କଥା ଯେଉଁଟାକି ଆମର ଟବାକୁ ଖାଇବା କି ସିଗାରେଟ୍ ଖାଇବା କି ପାନ ଖାଇବା, ଯଦି ସିଦ୍ଧାନ୍ତ ମହାପାତ୍ର ଏଗୁଡ଼ାକ କରୁଛନ୍ତି, ମୁଁ କହୁଛି କେବଳ ସୁଟିଂ ସେଟ୍ରେ ନୁହଁ, ଯେଉଁଠି ବି ଦେଖୁଛନ୍ତି ରାସ୍ତାଘାଟରେ ଯଦି କରୁଛନ୍ତି କରିଦେବେ ବି ଭଲ, ଆଉ ଯିଏ ବି କରିବେ ଏଇଟା କିଛି ଖରାପ କଥା ନୁହଁ, ଏଇଟା ଏକଦମ ଗର୍ବର କଥା, ଆଉ ସିଦ୍ଧାନ୍ତ ମହାପାତ୍ରକୁ 100 ସାଲ୍ୟୁଟ୍, ଏମିତି ଭଲ କାମ କରୁଛନ୍ତି, ନା ଏଇଟା ଏକଦମ ଭୁଲ। ଆପଣ ଆକ୍ଟିଂରେ ଯଦି ନିଜର ସ୍ଥାନଟାକୁ କ୍ରିଏଟ୍ କରିପାରିଲେ ଲୋକଙ୍କ ମନରେ, ତ ୟୁ ଆର୍ ଗ୍ରେଟ୍, ନିହାତି ଆପଣ ଗୋଟେ ବଡ଼ ସମ୍ମାନ୍ୟ, କିନ୍ତୁ ସିଗାରେଟ୍ ହଉ କି ଆପଣ ଯେକୌଣସି ଟବାକୋ ହଉ କି ଡ୍ରିଙ୍କ୍ସ ହଉ ଯାହା ବି ମାଦକ ଦ୍ରବ୍ୟ ହଉ, ତାକୁ ଆମେ ଷ୍ଟାଇଲ୍ରେ ଖାଇ ଅନ୍ୟକୁ ପ୍ରରୋଚନ ଦେବା ଯେ ଏମିତି କର ବୋଲି, ଏଇଟା ଏକଦମ ଭୁଲ କଥା। ଆକ୍ଚୁଆଲି ଯାହା କହିଲେ ଠିକ୍, ବହୁତ ଲୋକ ଛୋଟ ଟେବୁଲ୍ଟିଏ ପକାଇ ବି ଦୋକାନ କରିଛନ୍ତି, କିଏ ପାନଟିଏ ବିକୁଛି, କିଏ ପୁଡ଼ିଆଟିଏ ବିକୁଛି, ତାଙ୍କର କିଛି ଦୋଷ ନାହିଁ ଆଜ୍ଞା। ଆପଣମାନେ ଦେଖନ୍ତୁ ଯଦି କେହି ଆମେ ଖାଇବାନି ତାହେଲେ ବିକ୍ରି ହେବ କି? ବିକ୍ରି ହେବନି। ଆପଣ ଗୋଟେ ଦେଖନ୍ତୁ, ଗୋଟେ ନନ୍ଭେଜ୍ ଡେରେ ଆମେ କେହି ନନ୍ଭେଜ୍ ଖାଇବେନି, ତ ଜଣେ ଯିଏ ଛେଳି କାଟୁଛି କି ଚିକେନ୍ କାଟୁଛି ସେ ଆଉ କାଟିବ କି? କେହି ଖାଇବେନି, ସେ କାହା ପାଇଁ କାଟୁଛି? ଆମ ପାଇଁ କାଟୁଛି, ତ ତା'ର ଦୋଷ ନା ଆମର ଦୋଷ? ଯିଏ ଖାଉଛି ତା'ର ଦୋଷ, ଯିଏ ବିକୁଛି ତା'ର ଦୋଷ ନୁହଁ। ଆମେ ଜାଣୁଛେ ଏଇଟା ଖରାପ, କଣ୍ଟା ପଡ଼ିଛି ଫୁଲ ପଡ଼ିଛି, ଆମେ କଣ୍ଟାକୁ ଯିବା ପାଦରୁ ରକ୍ତ ବାହାରିବ, ଆଉ ଆମେ ଯଦି କଣ୍ଟାକୁ ଯିବା ଆମେ କହିବା ସେ ପକେଇଲା ବୋଲି ମୁଁ କଣ୍ଟାରେ ଚଲି, ନାଇଁ ନାଇଁ ମୁଁ ଚଢ଼ିଲି ବୋଲି ମୋର ଦୋଷ, ତ ଯିଏ ବିକୁଛି ତା'ର ଦୋଷ ନାହିଁ, ସେ ତ ତା ପେଟ ପାଟଣା କଲା, କିନ୍ତୁ ଆମେ ଖାଉଛୁ ବୋଲି ସେ ବିକୁଛି। ଯଦି ଆମେ ଖାଇବା ଛାଡ଼ିଦେବା, ଜାଣିଶୁଣି ବିଷକୁ ଖାଇବାଟା ଠିକ୍ ନୁହଁ।